ଆଗୁଡ଼ିରେ ଦିନ ରାତି ଚାଲିଛି ବେଧଡ଼କ ପଥର ଲୁଟ୍, ବ୍ଲାଷ୍ଟିଂ ପାଇଁ ଖଞ୍ଚା ଯାଇଛି ଡିନାମାଇଟ୍, ବିଜେଡି ନେତାଙ୍କ ଛତ୍ର ଛାୟାରେ ଖଣି ଲୁଟ୍ ଅଭିଯୋଗ, ମାଫିଆଙ୍କ ସହ ମିଶି ଚୁପ୍କି ଖଣି ଅଧିକାରୀ, ବେଆଇନ ଲୁଟ୍ରେ କେବେ ଲାଗିବ ରୋକ? ସୋର ବାଗୁଡ଼ି ପାହାଡ଼ରୁ ଦିନ ରାତି ଚାଲିଛି ବେଆଇନ ପଥର ଲୁଟ୍। କେବଳ ପଥର ଲୁଟ୍ ନୁହେଁ, ବରଂ ଖଣି ବିଭାଗ ସିଜ୍ କରିଥିବା ପଥରକୁ ମଧ୍ୟ ଲୁଟି ନେଇଛନ୍ତି ମାଫିଆ। ସିଜ୍ ପଥରକୁ ନିଲାମ କରିବା ବେଳେ ଖାଲି ହାତରେ ଫେରିଥିଲେ ଖଣି ଅଧିକାରୀ। ଘଟଣାକୁ ସପ୍ତାହେ ବିତିଥିଲେ ମଧ୍ୟ ମାଫିଆଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ। ଏଠି ରାତି ଅଧରେ ଚାଲିଛି ଶହ ଶହ କୋଟିର ରାଜସ୍ୱ ଲୁଟ୍, ଆଉ ହାତ ବାନ୍ଧି ବସିଛନ୍ତି ଖଣି ବିଭାଗ ଓ ରାଜସ୍ୱ ବିଭାଗ, ପୋଲିସ ପ୍ରଶାସନ ବି ଚୁପ୍। ଯେଉଁମାନେ ଏଠି ପାର୍ଟିସିପେଣ୍ଟ ଥିଲେ ସେମାନଙ୍କୁ ନେଇକି ଅପସନ୍ କରାଗଲା। ସିଏ ତ ଆକ୍ସେପ୍ଟ କରୁଛନ୍ତି ଯେ ମୋ ଦେହ ଖରାପରୁ ମୁଁ ରହିପାରିନଥିଲି ରାତିରେ, ରାତିରେ ମେ ବି ହେଇଥାଇପାରେ, ସେ ଆକ୍ସେପ୍ଟ କରୁଛନ୍ତି। ତେଣୁ ବାଧ୍ୟ ତାଙ୍କର ପେନାଲ୍ଟି କରାଗଲା, 5 ଲକ୍ଷ ପେନାଲ୍ଟି କରାଯାଇଛି, କଷ୍ଟ ଅଫ୍ ଦ ମେଟାଲ ୱିଥ୍ 5 ଲକ୍ଷ ପେନାଲ୍ଟି, ମ୍ୟାକ୍ସିମମ୍ ପେନାଲ୍ଟି 5 ଲକ୍ଷ। ଚାଲିବ ଚଢ଼ଉ କାହିଁ ଚାଲିବନି, ଚାଲିବ। ବିଜେଡି ନେତାଙ୍କ ଛତ୍ର ଛାରେ ଖଣି ଲୁଟ୍ ହେଉଥିବା ଅଭିଯୋଗ ହୋଇଛି, କୋଟି କୋଟି ଟଙ୍କାର ରାଜସ୍ୱ ହାନି ହେଉଛି। ବାସୁଦେବପୁର ବ୍ଲକ ପୌରାଧ୍ୟକ୍ଷଙ୍କ ସ୍ୱାମୀ ତଥା ବିଜେଡି ନେତା ବାବୁନି ବେହେରା, ସୋର ବ୍ଲକ ବିଜେଡି ଉପାଧ୍ୟକ୍ଷ ଭ୍ରମରବର ନାୟକ, ବିଜେଡି ଜିଲ୍ଲା ପରିଷଦ ଜୟରାମ ଦାସଙ୍କ ସହ ଅନେକ ବିଜେଡି ନେତା ଏ ଲୁଟ୍ରେ ସାମିଲ ଥିବା ଅଭିଯୋଗ। ବାଗୁଡ଼ି ଖଞ୍ଚା ମହଲ ପାହାଡ଼ରେ ବର୍ତ୍ତମାନ ଗୋଟିଏ ବି କ୍ୟାରି ଲିଜ୍ ନଥିବା ବେଳେ ପ୍ରତ୍ୟେକ ଦିନ 10ରୁ 15 କ୍ୟାରିରେ ବ୍ଲାଷ୍ଟିଂ ହେଉଛି। ତେଣୁ ବର୍ତ୍ତମାନ ଆମକୁ ହୃଦବୋଧ ହେଉଛି ଯେ ଜିଲ୍ଲା ମାଇନିଂ ଅଫିସର ହୁଅନ୍ତୁ କି DDMO ହୁଅନ୍ତୁ, ସେମାନଙ୍କର ମିଲିଭଗତରେ ଏ କାମ ଚାଲିଛି। କାହିଁକି ନା ଯଦି DDMO ଅନୁଭବ କଲେ ଯେ ଏଠୁ ପଥର ଚୋରି ହେଇଛି ରାତିରେ ସିଜ୍ କଲାପରେ, ସେମାନେ ଏପର୍ଯ୍ୟନ୍ତ କ'ଣ ପାଇଁ ଦେଇନାହାନ୍ତି ଥାନାରେ ଏତଲା, ଦୋଷୀଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି, ବର୍ତ୍ତମାନ ଜନସାଧାରଣ ଏ ପ୍ରଶ୍ନ କରୁଛନ୍ତି। ତେଣୁ ଯେଉଁ ବିଜୁ ଜନତା ଦଳ ସରକାର ଥିଲାବେଳେ ଯେଉଁ ଢାଞ୍ଚାରେ ସେମାନେ ପରିଚାଳିତ ହେଉଥିଲେ, ବର୍ତ୍ତମାନ ମଧ୍ୟ ସେ ଢାଞ୍ଚାରେ ପରିବର୍ତ୍ତନ ଆସିନାହିଁ। ତେଣୁ ସରକାରଙ୍କୁ ନିବେଦନ କରିବି ଏ ପ୍ରତି ଯତ୍ନବାନ ହେବେ ଆଉ ଯଥେଷ୍ଟ ଧ୍ୟାନ ଦେବେ। ଇଏ କାର୍ଯ୍ୟ ଏକୁଟିଆ ଖଣି ମାଫିଆ କରୁନାହାନ୍ତି, ଇଏ ସମସ୍ତଙ୍କ ଜ୍ଞାତସାର ରହୁଛି। କାରଣ ଯେଉଁ ଯଦି ଖଣି ଅଧିକାରିଣୀ ତାକୁ ଯାହା ଯେଉଁ ପଥରକୁ ସିଜ୍ କଲେ, ସେ ପଥର ଯାଇକି ଖୋଜିଲା ବେଳକୁ ଆଉ ପାଉନାହାନ୍ତି, ସିଜ୍ ପଥର ଗଲା କୁଆଡ଼େ, ସେ ବାବଦକୁ FIR ମଧ୍ୟ କରିବାକୁ କରୁନାହାନ୍ତି। ତାର ଅର୍ଥ କେଉଁଠି ନା କେଉଁଠି ଇଏ ସୂଚାଉଛି ଖଣି ଅଧିକାରିଣୀ ମଧ୍ୟ ଇଏ ଖଣି ଚୋରିରେ ସମ୍ପୃକ୍ତି ଅଛନ୍ତି। ତେଣୁ ଇଏ ମୋହନ ସରକାରଙ୍କୁ ନିବେଦନ କରିବି, ଇଏ ନିଶ୍ଚିତ ଭାବରେ ୟା ଉପରେ ଗୋଟେ ତଦନ୍ତ ହେବା ଦରକାର। କାରଣ ଇଏ ଖଣି ଅଧିକାରିଣୀ ସେ ଡେପୁଟି ଡାଇରେକ୍ଟର ମାଇନିଂ ହୁଅନ୍ତୁ କିମ୍ବା ଜିଲ୍ଲା ଖଣି ଅଧିକାରିଣୀ ହୁଅନ୍ତୁ, ଇଏ ଦୁଇ ଜଣ ଯାକ ବିଜୁ ଜନତା ଦଳ ସରକାର ସମୟରୁ ଅଛନ୍ତି ଏବଂ ସେମାନେ ସଲାସୁତ୍ରାରେ ଅଛନ୍ତି, ଖଣି ମାଫିଆଙ୍କ ସହିତ ପୁରାପୁରି ସଲାସୁତ୍ରାରେ ରହିଛନ୍ତି। ଖଣି ଲୁଟ୍ କରିଥିବା ମାଫିଆଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି ମୋହନ ସରକାର। ତେବେ ବାଗୁଡ଼ିରେ ବେଆଇନ ପଥର ଲୁଟ୍ରେ କେବେ ଲାଗିବ ରୋକ ତାକୁ ହିଁ ଅପେକ୍ଷା। ସୋରରୁ ଗୟାଧର ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।